ନମସ୍କାର ଫ୍ରେଣ୍ଡସ୍, ରିଅଲ୍ ସ୍ପିଚ୍ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜୀବନର ମହତ୍ତ୍ୱପୂର୍ଣ୍ଣ ବିଷୟରେ। ଏହା ପୂର୍ବରୁ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଅନ୍ୟ କାହା ଅପେକ୍ଷା ଆମକୁ ବିଳମ୍ବରେ ସଫଳତା ମିଳୁଛି, ତେବେ ଆଦୌ ମନ ଦୁଃଖ କରନ୍ତୁ ନାହିଁ। କାରଣ ଛୋଟ ଘର ଖୁବ୍ ଜଲ୍ଦି ତିଆରି ହୋଇଯାଏ, କିନ୍ତୁ ମହଲାଟିଏ ତିଆରି କରିବାକୁ ସମୟ ହିଁ ଲାଗିଯାଏ। ସକାଳୁ ହେଲେ ଫୁଲଟି ଭାବୁଥାଏ, ଆଜି ସେ ମନ୍ଦିରକୁ ଯିବ ନା ମଶାଣିକୁ ଯିବ। ତେଣୁ ନିଜ ଜୀବନକୁ ଠିକ୍ ଭାବରେ ଉପଭୋଗ କରନ୍ତୁ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅନ୍ତୁ। ଅନ୍ୟ ଦୁଃଖ ସମୟରେ ସାହାଯ୍ୟ କରନ୍ତୁ। ଏମିତି ବେଳ ଆସିବ, ଆପଣ କରୁଥିବା ସେବାକୁ ସମସ୍ତେ ନିଶ୍ଚିତ ପ୍ରଶଂସା କରିବେ। ଦୀପ ମାଟିର ହେଉ କି ସୁନାର ହେଉ, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ। ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି, ତାହା ହିଁ ମହତ୍ତ୍ୱପୂର୍ଣ୍ଣ। ସେହିପରି ମଣିଷ ଗରିବ ହେଉ କି ଧନୀ ହେଉ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ। ସୁନ୍ଦର ବ୍ୟବହାର ହିଁ ତାହାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବା ବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। କଲମ ଯେତେ ଦାମୀ ହେଉନା କାହିଁକି, କାଳି ନଥିଲେ ସେ ମୂଲ୍ୟହୀନ। ଯେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ସଂସ୍କାର ଓ ବ୍ୟବହାର ନଥିଲେ ସେ ଶିକ୍ଷା ବି ମୂଲ୍ୟହୀନ। ସୁନ୍ଦର ମଣିଷଟି ଦିନେ ବୁଢ଼ା ହେବ ଏବଂ ତାହାର ସୌନ୍ଦର୍ଯ୍ୟ ମଳିନ ହୋଇପଡ଼ିବ। ସୁନ୍ଦର ସ୍ୱାସ୍ଥ୍ୟ ବଳିଷ୍ଠ ମଣିଷ ଦିନେ ଦୁର୍ବଳ ହେବ। ମଣିଷର ପଦ ଓ କ୍ଷମତା ଦିନେ ସମାପ୍ତ ହେବ। ଅର୍ଥାତ୍ ମଣିଷର ସୌନ୍ଦର୍ଯ୍ୟ, ଶକ୍ତି, କ୍ଷମତା, ପ୍ରତିଷ୍ଠା କିଛି ଚିରସ୍ଥାୟୀ ନୁହେଁ। ମାତ୍ର ଜଣେ ମଣିଷ ନିଜର ଭଲ କାର୍ଯ୍ୟ ଓ ନିରପେକ୍ଷ ବିଚାର ଓ ଅମାୟିକ ବ୍ୟବହାର ଦ୍ୱାରା ଅର୍ଜନ କରୁଥିବା ସୁନାମ ସବୁଦିନ ରହିଥାଏ। ଫ୍ରେଣ୍ଡସ୍, ଏହି ବାର୍ତ୍ତାଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଏହି ଭିଡ଼ିଓଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।